ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଫେଣି ଆରମ୍ଭ ହେଲା ପଖାଳ। ବାଡ଼ିଆ ପିଆଜି, ଆଳୁ ସିଝା, ଡାଲି ପାଣି, ପଖାଳ, ବାସି ପଖାଳ। ପିଆଜି ଗନ୍ଥାଟା ସଫା କରି ରଖିଥାନ୍ତା। ଗନ୍ଥାଟା ସଫା କରି ରଖିଥାନ୍ତା। ମୁଁ ଟେକି ପାରିବି ଗୋଦରେ ଗନ୍ଥାଟା। ଆମେ ଗାଧୋଇବା ବେଳେ କେତେବେଳେ ବସିଲେ ଯେ ଟେକିକି ନେଇକି ଟେକିଥିଲେ। ଏବେ କାଲି ରଖିଦେ, କାଲି ଖାଇବ। କାଲି ସଂକ୍ରାନ୍ତି ଆଉ ଆଜି କାହିଁ ଖାଇବ? ଆଜି ଖାଇଲେ କ'ଣ ଅଛି? ଖାଉନ କି ମାନେ ସଂକ୍ରାନ୍ତି କାଲି ଖାଇଥାନ୍ତ। ଅରୁଆ ଭାତ ରାନ୍ଧିବେ ରଖୁଛି।